ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ୍ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଏଇ ଭିଡ଼ିଓରେ ଗୋଟେ କାହାଣୀ ମାଧ୍ୟମରେ ଆମେ ବୁଝିବାର ପ୍ରୟାସ କରିବା ପ୍ରକୃତରେ ଧ୍ୟାନର ମହତ୍ତ୍ୱ କ'ଣ ଆମ ଜୀବନରେ। ଆଉ କାହାଣୀ ସରୁ ସରୁ ଆମେ ବୁଝିଯିବା କି ଧ୍ୟାନ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ଅଟେ। ତାହେଲେ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କାହାଣୀଟିକୁ ଶୁଣିବା ଏବଂ ବୁଝିବାର ପ୍ରୟାସ କରିବା। ଗୋଟେ ଗାଁରେ ଜଣେ କାଠ ହାଣୁଥିବା ବ୍ୟକ୍ତି ଥିଲା, ଯିଏ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ ହାଣୁଥିଲା ଏବଂ ସେଇ କାଠକୁ ବିକ୍ରି କଲା ପରେ ଯେଉଁ ପଇସା ମିଳୁଥିଲା, ସେଇ ପଇସାରେ ନିଜ ଘର ସଂସାର ଚଲାଉଥିଲା, ନିଜର ଆବଶ୍ୟକତା ପୂରଣ କରୁଥିଲା। ଦିନେ ସେଇ ବ୍ୟକ୍ତି ଜଣକ ଟାଙ୍ଗିଆ ଧରି ଜଙ୍ଗଲକୁ ଯାଇ କାଠ ହାଣୁଥିଲା। ସେଇ ଜଙ୍ଗଲରେ ଗୋଟେ କୁଡ଼ିଆ କରି ଜଣେ ସାଧୁ ରହୁଥିଲେ। ସେଇ ସାଧୁ ଜଣକ ସେଇ ବ୍ୟକ୍ତି ପାଖରେ ପହଞ୍ଚିଲେ ଏବଂ ତାକୁ କହିଲେ, ତୁ ସବୁବେଳେ ଏଇ ଜାଗାରୁ, ଏଇ ଏରିଆରୁ ହିଁ ଗଛ ହାଣୁଛୁ ଆଉ କାଠ ନେଉଛୁ, ଆଉ ଟିକେ ଆଗକୁ ଯିବାର ପ୍ରୟାସ କେବେ କରିନାହୁଁ କି? ସେଇ ଲୋକଟି ଏଇ କଥା ଶୁଣି ସାଧୁ ଜଣକୁ କହିଲା, ମୋର ସାତ ପୁରୁଷ କାଠ ହାଣି ନିଜର ଜୀବନଯାପନ କରୁଥିଲେ ଆଉ ସମସ୍ତେ ଏଇ ଏରିଆରୁ ହିଁ କାଠ ନେଇକି ଯାଉଥିଲେ। ଆଗକୁ ଆସୁଥିବା ସାତ ପେଢ଼ି ମୋର କାଠ ହାଣିବା କାର୍ଯ୍ୟ ହିଁ କରିବେ ଆଉ ଏଇ ଜାଗାରୁ ହିଁ କାଠ ହାଣିକି ନେବେ। ଆଗକୁ ଯିବାର ଆବଶ୍ୟକତା ହିଁ କ'ଣ? ମୁଁ ସେଥିପାଇଁ କେବେ ବି ଆଗକୁ ଯାଇନାହିଁ, ଏଇ ଜାଗାରୁ ହିଁ କାଠ ହାଣୁଛି ଆଉ ଭଗବାନଙ୍କ କୃପାରୁ ସେଇ କାଠ ବିକି ମୁଁ ମୋ ଜୀବନଯାପନ କରୁଛି, ମୋ ସନ୍ତାନଙ୍କର ପାଠପଢ଼ା, ମୋ ଖାଇବା, ଦେହପା ଦେଖୁଛି। ଏଇ କଥା ଶୁଣି ସନ୍ନ୍ୟାସୀ ଜଣକ ହସି ଦେଇ କହିଲେ, କେବେ ଟିକେ ଆଗକୁ ଯିବାର ପ୍ରୟାସ କରେ, ସେଇଠି ଅନେକ ଚନ୍ଦନ ଗଛ ଅଛି ଯାହା ତତେ ଆହୁରି ଉନ୍ନତ କରିପାରିବ। ଏଇ କଥା ଶୁଣି ଲୋକ ଜଣକ ଆଉ ଟିକେ ଆଗକୁ ଗଲା ଜଙ୍ଗଲର, ଆଉ ସତରେ ସିଏ ସେଇ ଚନ୍ଦନ ଗଛ ଗୁଡ଼ିକୁ ଖୋଜି ପାଇଲା। ଚନ୍ଦନ ଗଛକୁ ଦେଖିକି ସେ ବହୁତ ଖୁସି ହେଲା। ଲୋକ ଜଣକ ଚନ୍ଦନ କାଠ ହାଣି ନେଲା ଏବଂ ବିକ୍ରି କରି ନିଜର ଜୀବନଯାପନ କରିବା ଆରମ୍ଭ କଲା, ବହୁତ ଟଙ୍କା ରୋଜଗାର କଲା। ଯିଏ ପ୍ରତିଦିନ ଜଙ୍ଗଲ ଯାଇ କାଠ ହାଣି ବିକ୍ରି କରୁଥିଲା, ସିଏ ବର୍ତ୍ତମାନ ସପ୍ତାହକୁ ଥରେ ଜଙ୍ଗଲକୁ ଯାଇ ଚନ୍ଦନ କାଠ ନେଇ ଆସୁଥିଲା ଏବଂ ବିକ୍ରି କରି ଘରେ ରହୁଥିଲା। କିଛି ଦିନ ଏମିତି ବିତିବା ପରେ ସାଧୁ ଜଣକ ପୁଣି ଥରେ ସେଇ କାଠ ହାଣୁଥିବା ଲୋକ ସହ ଦେଖା କଲେ ଏବଂ ତାକୁ କହିଲେ, ମୁଁ ବହୁତ ଦିନ ହେଲା ଦେଖୁଛି ତୁ ଚନ୍ଦନ କାଠ ଗୁଡ଼ିକ ନେଇ ବିକ୍ରି କରୁଛୁ, କେବେ ସେଇ ଜାଗାରୁ ଟିକେ ଆଗକୁ ଯିବାର ପ୍ରୟାସ କରିଛୁ କି? ଲୋକ ଜଣକ ଏଇ ପ୍ରଶ୍ନ ଶୁଣି କହିଲା, ବାବା, କାଠ ଗୁଡ଼ିକ ଭିତରେ ଚନ୍ଦନ ହେଉଛି ସର୍ବଶ୍ରେଷ୍ଠ, ତାଠାରୁ ଆଉ କ'ଣ ଶ୍ରେଷ୍ଠ କାଠ ଅଛି ଯାହା ମୁଁ ଜଙ୍ଗଲର ଆଗକୁ ଗଲେ ପାଇବି? ସେଥିପାଇଁ ମୁଁ ଯାଇନାହିଁ। ମୁଁ ଚନ୍ଦନ କାଠ ହିଁ ବିକ୍ରି କରି ବହୁତ ଟଙ୍କା ରୋଜଗାର କଲି। ତୁମ ଯୋଗୁଁ, ତୁମ କୃପାରୁ ମୁଁ ଏବେ ବହୁତ ଖୁସିରେ ଅଛି। ଏଇ କଥା ଶୁଣି ସନ୍ନ୍ୟାସୀ ଜଣକ ଟିକେ ହସିଦେଲେ ଆଉ ତାକୁ କହିଲେ, ଆରେ ପାଗଳ, ତୁ ଆଉ ଟିକେ ଆଗକୁ ଯା, ଦେଖିବୁ ସେଇଠି ରୂପା ଖଣି ଅଛି। ସେଇ କଥା ଶୁଣି ଲୋକ ଜଣକ ଆଉ ଟିକେ ଆଗକୁ ଗଲା ଆଉ ସତରେ ସେ ରୂପା ଖଣି ପାଖରେ ପହଞ୍ଚିଗଲା। ତାହା ଦେଖି ସେ ବହୁତ ଖୁସି ହେଲା। ଏଥର ଲୋକ ଜଣକ କୁଡ଼ି ନେଇକି ଯାଉଥିଲା ଏବଂ ରୂପା ଖଣିରୁ ରୂପା ଗୁଡ଼ିକୁ ବେଗ୍ରେ ଭରି କରି ନିଜ ଘରକୁ ଯାଉଥିଲା। ବିକ୍ରି କରି ଅନେକ ଟଙ୍କା ରୋଜଗାର କଲା, ବହୁତ ଖୁସିରେ ରହିଲା। କିଛି ଦିନ ଏମିତି ବିତିବା ପରେ ପୁଣି ଥରେ ସନ୍ନ୍ୟାସୀ ଜଣକ ସେଇ ଲୋକ ସହ ଦେଖା କରି କହିଲେ, ସେଇ ଜାଗାରେ ହିଁ ଅଛୁ, ଆଗକୁ ଆଉ ଟିକେ ଗଲୁ କି ନାହିଁ? ଏଇ କଥା ଶୁଣି ଲୋକ ଜଣକ କହିଲା, ମୁଁ ତ ଏବେ ରୂପା ଖଣି ପାଖରେ ପହଞ୍ଚି ଯାଇଛି, ଆଉ ଆଗକୁ ଯାଇ କ'ଣ ହେବ? ସନ୍ନ୍ୟାସୀ ଜଣକ କହିଲେ, ଆଉ ଟିକେ ଭିତରକୁ ଯା, ଆଉ ଟିକେ ଆଗକୁ ଯା, ଦେଖିବୁ ସେଇଠି ସୁନା ଖଣି ଅଛି। ଲୋକ ଜଣକ ଆଉ ଟିକେ ଆଗକୁ ଗଲା ଆଉ ଦେଖିଲା ପ୍ରକୃତରେ ସେଇଠି ସୁନା ଖଣି ଥିଲା। ଏବେ ସେ ସୁନା ନେଇକି ଗଲା ଘରକୁ, ସୁନା ବିକ୍ରି କରି ଅନେକ ଟଙ୍କା ରୋଜଗାର କଲା, ବହୁତ ଧନୀ ହେଇଗଲା, ବହୁତ ବଡ଼ ଘର ତିଆରି କଲା, ରାଜମହଲ ଭଳି ଘର ତିଆରି କଲା। ସେ ବହୁତ ଖୁସିରେ ରହିଲା। ତାର ଘର ଦ୍ୱାର, ରଥ, ଘୋଡ଼ା ଗାଡ଼ି ଭରି ହେଲା, ତାର ଅଭାବ ହିଁ ନଥିଲା, ବହୁତ ଖୁସିରେ ଥିଲା। ଦିନେ ଲୋକ ଜଣକ ନିଜ ରଥରେ ବା ଗାଡ଼ିରେ ବସି ଯାଉଥିଲା, ହଠାତ୍ ସନ୍ନ୍ୟାସୀ ଜଣକ ତା ଗାଡ଼ି ସାମ୍ନାକୁ ଆସିଗଲେ। ଲୋକ ଜଣକ ଗାଡ଼ିରୁ ଓହ୍ଲେଇକି ସନ୍ନ୍ୟାସୀଙ୍କୁ ନମସ୍କାର କଲା ଏବଂ କହିଲା, ବାବା, ବହୁତ ଦିନ ପରେ ଆପଣଙ୍କର ଦେଖା ହେଲା। ଏଇ କଥା ଶୁଣି ସନ୍ନ୍ୟାସୀ ଜଣକ କହିଲେ, ଆଜି ବି ମୋର ସେଇ ପ୍ରଶ୍ନ, ଏତିକି କହୁ କହୁ ଲୋକ ଜଣକ ସନ୍ନ୍ୟାସୀଙ୍କୁ ଅଟକେଇ ଦେଲା। କହିଲା, ବାବା, ମୁଁ ଏବେ ସୁନା ଖଣି ଠାରୁ ଆଗକୁ ଚାଲି ଯାଇଛି। ପୁରା ଦୁନିଆ ବୁଲି ସାରିଛି। ହୀରା ମୋତି ଖଣି ଯାଇ ମୁଁ ପହଞ୍ଚି ଯାଇଛି। ବହୁତ ଟଙ୍କା ରୋଜଗାର କରିଛି। ମୋତେ ଆଉ ଆପଣ ଆଗକୁ ବଢ଼ିବା ପାଇଁ କହିପାରିବେ ନାହିଁ, କାରଣ ମୁଁ ପୁରା ପୃଥିବୀ ବୁଲି ଦେଖି ସାରିଛି। ଆଗକୁ ଆଉ କିଛି ବି ନାହିଁ, ଆଗକୁ ଆଉ କିଛି ରହିଯାଇ ନାହିଁ ଯାହାକୁ ମୁଁ ଖୋଜିକି ପାଇବି। ସେଥିପାଇଁ ମୋତେ ଆଉ ଆଗକୁ ଯିବା ପାଇଁ ଆପଣ କହିପାରିବେ ନାହିଁ। ଏହା ଶୁଣି ସନ୍ନ୍ୟାସୀ ଜଣକ ବହୁତ ଜୋର ଜୋରରେ ହସିବାକୁ ଲାଗିଲେ ଆଉ କହିଲେ, ଆଗକୁ ଆହୁରି ବହୁତ କିଛି ଅଛି। ଏଇ କଥା ଶୁଣି କାଠ ଆଣିବା ଲୋକ ଜଣକ କହିଲା, ଆଉ କ'ଣ ଅଛି? ମୁଁ ତ ପୁରା ପୃଥିବୀ ବୁଲି ଦେଖି ସାରିଲି, ଆଉ କିଛି ବି ନାହିଁ। ଏଇ କଥା ଶୁଣି ସନ୍ନ୍ୟାସୀ ଜଣକ କହିଲେ, ଆଗକୁ ମୁଁ ଅଛି। ଥରେ ଭାବିକି ଦେଖେ, ଯେଉଁ ବ୍ୟକ୍ତି ସୁନା ରୂପା ହୀରା ଖଣି ବିଷୟରେ ଜାଣିଛି, ତାପରେ ବି ସେ ଗୋଟେ କୁଡ଼ିଆ ଘରେ କାହିଁକି ରହିଛି? ଏଇ କଥା ଶୁଣୁ ଶୁଣୁ ବ୍ୟକ୍ତି ଜଣକ ଚୁପ୍ ହେଇଗଲା, ସ୍ଥିର ହେଇଗଲା ଆଉ ଭାବିବାକୁ ଲାଗିଲା, ସତ କଥା, ଯିଏ ସୁନା ଓ ରୂପା ଖଣି ବିଷୟରେ ଜାଣିଛି, ସେ ଗୋଟେ କୁଡ଼ିଆ ଭିତରେ କାହିଁକି ରହିଛି? ତାପରେ ସେ ଯେତେବେଳେ ଭାବିଲା, ବୁଝିପାରିଲା, ତାକୁ ମନ ପଡ଼ିଲା କି ଯେତେବେଳେ ବି ସେ ସନ୍ନ୍ୟାସୀଙ୍କ ସହ ଦେଖା କରିଛି, ସିଏ ତାଙ୍କୁ ଧ୍ୟାନ ମୁଦ୍ରାରେ ହିଁ ଦେଖା କରିଛି। ସିଏ ଭାବିଲା, ସୁନା ରୂପା ହୀରା ମୋତି ଠାରୁ, ଟଙ୍କା ଠାରୁ କ'ଣ ଧ୍ୟାନ ବେଶୀ ମୂଲ୍ୟବାନ? ସିଏ ସେଇଦିନ ଠାରୁ ଆଉ ତା ଘୋଡ଼ା ଗାଡ଼ି, ତାର କାରରେ ଚଢ଼ିଲା ନାହିଁ। ସିଏ ମଧ୍ୟ ଧ୍ୟାନ କରି ବୁଝିବାକୁ ପ୍ରୟାସ କଲା କି ପ୍ରକୃତରେ ସବୁଠୁ ମୂଲ୍ୟବାନ କ'ଣ? ସିଏ ଜାଣିପାରିଲା ଧୀରେ ଧୀରେ କି ଧ୍ୟାନ ହେଉଛି ସବୁଠୁ ମୂଲ୍ୟବାନ। ଧ୍ୟାନ ହେଉଛି ମନର ଶେଷ ଠିକଣା, ମନର ପ୍ରକୃତ ଠିକଣା, ଯିଏ ମଣିଷକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରେ। ମଣିଷକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ଭଳି ଗୋଟେ ହିଁ ଅଭ୍ୟାସ ଅଛି, ଆଉ ତାହା ହେଉଛି ଧ୍ୟାନ। ଦୁନିଆରେ ଅନେକ ସୁନ୍ଦର ଜିନିଷ ରହିଅଛି, ଦେଖିବା ଯୋଗ୍ୟ ଜିନିଷ ରହିଅଛି, କିନ୍ତୁ ପ୍ରକୃତ ସୁନ୍ଦର ଏବଂ ଦେଖିବା ଯୋଗ୍ୟ ଜିନିଷ ହେଉଛି ଆଖି ବନ୍ଦ କରି ନିଜ ହୃଦୟକୁ ନିଜକୁ ଦେଖିବା, ନିଜକୁ ଅନୁଭବ କରିବା, ନିଜ ହୃଦୟରେ ଯେଉଁ ଠାକୁର ବସିଛନ୍ତି ତାଙ୍କୁ ଅନୁଭବ କରିବା, ତାଙ୍କୁ ଦେଖିପାରିବା। ସାଙ୍ଗମାନେ, ଯୋଗ ହେଉଛି ଏମିତି ଗୋଟେ ଅଭ୍ୟାସ ଯାହା ପ୍ରକୃତରେ ଆପଣ କିଏ ଆପଣଙ୍କୁ ବୁଝେଇ ଦେବ, ଯାହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବ, ଯିଏ ଆପଣଙ୍କ ଜୀବନର ପ୍ରକୃତ ମାନେ କ'ଣ ଆପଣଙ୍କୁ ଶିଖେଇ ଦେବ, ଯିଏ ମଣିଷ ଭିତରେ ମଣିଷତ୍ୱକୁ ସୃଷ୍ଟି କରିବ। ସେଥିପାଇଁ ଯୋଗ ହେଉଛି ଧନ ସୁନା ହୀରା ମୋତି ମାଣିକ ଠାରୁ ମୂଲ୍ୟବାନ। ଯଦି ସମ୍ଭବ, ଆଜିଠୁ ନିଜ ଜୀବନରେ ଏଇ ଯୋଗକୁ ସ୍ୱାଗତ କରନ୍ତୁ। ନିଜକୁ ଦେଖିବାରେ, ନିଜକୁ ବୁଝିବାରେ, ନିଜକୁ ଉନ୍ନତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆଜିକାଲିର ମଡ଼ର୍ଣ୍ଣ ଦୁନିଆରେ ଯୋଗ କୁଆଡ଼େ ହଜିଗଲାଣି। ସେଥିପାଇଁ ତ ଲୋକମାନେ ନିଜର କଷ୍ଟାର୍ଜିତକୁ ହସ୍ପିଟାଲରେ ଖର୍ଚ୍ଚ କରୁଛନ୍ତି। ଯୋଗକୁ ଯେଉଁଦିନ ପୁଣି ଥରେ ଆମେ ନିଜ ଜୀବନରେ ସ୍ୱାଗତ କରିବା, ନିଜ ଜୀବନରେ ଇନକ୍ଲୁଡ଼ କରିବା, ଆମେ ପୂର୍ବ ଭଳି 100 ବର୍ଷ ବଞ୍ଚିବା ଏବଂ ସୁସ୍ଥ ଜୀବନଯାପନ କରିବା, ସୁଖୀ ଜୀବନଯାପନ କରିବା। ସେଥିପାଇଁ ଯୋଗ ହେଉଛି ସବୁଠୁ ମୂଲ୍ୟବାନ। ଯୋଗ ହେଉଛି ତାହା ଯିଏ ପ୍ରକୃତ ମନର ଠିକଣାକୁ ଆମକୁ ଦେଖେଇଦେବ। ତାହେଲେ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।